गरम गरम पूरी हो जी ମୁଁ ଖାଇବି। अरे दीदी तू छांकुचु ना खाउचु? ମୁଁ ଛାଙ୍କୁଛି ବି ଖାଉଛି ବି। ମତେ ଦେ ନହେଲେ ମୁଁ କହିଦେବି ସମସ୍ତଙ୍କୁ। ଏଇ ନେ ତୋର। ହଉ ଗରମ ଗରମ। Oh yeah! ବେଲା ବି ସରିଗଲା ଆଉ ଖିଆ ବି ସରିଗଲା ଛାଙ୍କା ବି ସରିଗଲା। ଖିଆ ସରିଲା ମାନେ ଆଉ ନାହିଁ। ଆରେ ସତରେ ତ ମୁଁ ରଖିବା ପାଇଁ ଭୁଲିଗଲି। ଗରମ ଗରମ ତାଇସରେ ତୁ ମୁଁ ସବୁ ଖାଇଦେଲେ କ'ଣ କରିବା? ଘର ଲୋକ କ'ଣ ଖାଇବେ? ଭଗବାନ ଘର ଲୋକ କ'ଣ ଖାଇବେ? କୋଉଠି ଆଣିବା ଆଇଡିଆ? ତୁ ଟୁଆ ଟୁଇ ଗପ ଶୁଣିଛୁ? ଚାଲ ସେମିତି କରିବା। ତୁ ମତେ କ'ଣ ବକା ଭାବିଲୁ? ଆରେ ସେମାନେ ପଶୁ ଥିଲେ ହେଲେ ଏମାନେ ତ ମଣିଷ। ଏମାନେ କ'ଣ ସେ ଗୁଡ଼ି ବାଲି ଖାଇପାରିବେ? Oh yeah! ଯା ଯା ଆଉ ଥରେ ଅଟା ଆଣିକି ଦୌଡ଼ ଯା। ନାଇଁ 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 ମୁଁ ବି ପାରିବିନି ଯା। ଆରେ ମୁଁ ପାରିବିନି ତୁ କର ନା। କହିଲି ପରା ଯା ତୋତେ 100 ଟଙ୍କା ଦେବି ଯା।